ମୁଁ କୌଣସି ବେପାର ପାଇଁ କେଉଁଥିପାଇଁ କାମ କରିବାକୁ ଚାହୁଁନି, ମୋ ମା ପାଇଁ ମୁଁ କାମ କରିଛି। ମାଙ୍କ ନାରେ ମହାପାପ, ଗରିବ ଚାଷୀର ବେକ କାଟିବା ନେଇ ଭାଇଙ୍କ ଧମକ କ'ଣ ମା ବିରଜାଙ୍କ ପାଇଁ? ଚାଷୀଙ୍କ ପେଟରେ ନାତ ମାରି ହାତ ଉଠାଇବା କ'ଣ ମାଙ୍କ ପାଇଁ? ବିଧାୟକଙ୍କ ଉପରେ ମରଣାନ୍ତକ ଆକ୍ରମଣର ଅଭିଯୋଗ କ'ଣ ମାଙ୍କ ପାଇଁ? କୁସୁମା କଟେଜକୁ ନିଜ କବ୍ଜାରେ ରଖିବା କ'ଣ ମାଙ୍କ ପାଇଁ? ସରକାରୀ ବାସଭବନରେ ବେଆଇନ ନିର୍ମାଣ କ'ଣ ମାଙ୍କ ପାଇଁ? ଖୋଲିଗଲା ମା ବିରଜାଙ୍କ ନାଁ ନେଇ ବବିଙ୍କ ଡ୍ରାମାର ପୋଲ। ନଜର ପକାନ୍ତୁ ଗତ ଗୁରୁବାରର ଏ ଦୃଶ୍ୟ ଉପରେ। ପ୍ରଶାସନର ଘୋଷଣା ପରେ ମା ବିରଜା ହାଟରେ ଉତ୍ପାଦିତ ସାମଗ୍ରୀ ବିକିବା ପାଇଁ ଆସି ପହଞ୍ଚିଥିଲେ ଯାଜପୁରର ଚାଷୀ। ଆଉ ଠିକ ଏହି ସମୟରେ ଆସି ପହଞ୍ଚିଗଲେ ବବି ଦାସଙ୍କ ଭାଇ ବଳଭଦ୍ର ଦାସ ଓ ବବିଙ୍କ ସମର୍ଥକ। ତୁରନ୍ତ ହାଟ ଛାଡ଼ି ପଳେଇବା ପାଇଁ ଧମକ ଦେଲେ। ଦେଖନ୍ତୁ ଇସାରା ଇସାରାରେ କ'ଣ କହିଲେ ବଳଭଦ୍ର। ଭାଇ ବଳଭଦ୍ରଙ୍କ ଏଭଳି ସୈତାନୀ ବ୍ୟବହାରକୁ ନେଇ କାହିଁକି ଚୁପ୍ ବବି ଦାସ? ନିଜ ମନ୍ତବ୍ୟରେ ନିଜେ ଫସିଗଲେ ବବି। ଚାଷୀଙ୍କ ସ୍ୱାର୍ଥ ଆଗ ନା ପରିବାରର ଅହଙ୍କାର ଆଗ? ବବି ଦାସ ଯିଏ ଚାହୁଁଛନ୍ତି ଯେ ବିରିଜା ହାଟ ନ ଆସୁ, ସେଠି ଆମର ପଇସା ପତ୍ର ସେଠି ପ୍ରକଳ୍ପର କମିଯିବ, ଯେଉଁ ଆମେ ଯେଉଁ ପଇସା ପତ୍ର ଜୋର ଜୋର କରି ଆଦେଇ କରି ଲୋକଙ୍କଠୁ ନେଉଛୁ କି ନେବୁ ଭବିଷ୍ୟତକୁ, ଏଇଟା ଆମର ପେଟ ପାଟଣା ବୁଡ଼ିଯିବ, ଗରିବ ଲୋକଙ୍କ ପେଟକୁ ନାତ ମାରୁଛନ୍ତି ଏମାନେ ଏଠିକି ନ ଆଣିବା ପାଇଁ ହାଟ। ତତ୍କାଳୀନ ଯେ ବିଧାୟକ ଥିଲେ ଏବଂ ପ୍ରଶାସକ ଥିଲେ, ତାଙ୍କର ନିଜର ସ୍ୱାର୍ଥ ପାଇଁ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସିଏ ଏଠି ଜୋର ଜବରଦସ୍ତ କରି ପ୍ରଶାସନକୁ ହାତକୁ ନେଇ ଆମ୍ଭମାନଙ୍କ ଉପରେ ହଙ୍ଗାମା ଲଗାଇ ଏବଂ ଆମକୁ ଡରେଇ ହଲେଇ ସେ ହାଟକୁ ନେଇଥିଲେ। ମା ବିରଜାଙ୍କ ହାଟ ବିବାଦ ଓ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ନେଇ ଚର୍ଚ୍ଚାରେ ବବି ଦାସ ଓ ତାଙ୍କ ପରିବାର। ହିମାଂଶୁଙ୍କ ଅଭିଯୋଗ, ତାଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲେ ବବି ଓ ତାଙ୍କ ଭାଇ ଲଲ। ବବିଙ୍କ ଭାଇ ଲଲଙ୍କ ସହ ତାଙ୍କ ସମର୍ଥକ ଗିରଫ ହୋଇ ଏବେ ଜେଲ୍ରେ। ହିମାଂଶୁଙ୍କ ଉପରେ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା 14 ଅଭିଯୁକ୍ତଙ୍କୁ ଆଉ ଏକ କେସ୍ରେ ଯୋଡ଼ିଛି ସଦର ଥାନା ପୁଲିସ। ପୁଲିସ ଆବେଦନ କରିଥିବା ରିମାଣ୍ଡକୁ ଗ୍ରହଣ କରିଛନ୍ତି ଏସ୍ଡିଜିଏମ୍ଙ୍କ କୋର୍ଟ ଯାଜପୁର। ପରଦିନ ଯେତେବେଳେ ହାଟ ଆରମ୍ଭ ହେଲା, ଅତର୍କିତ ଭାବରେ ଯାଇକି ସେ ଯେଉଁ ଛୋଟ ଛୋଟ ଗରିବ ଲୋକ ଯେଉଁମାନେ ପେଟ ପାଟଣା ପାଇଁ ଆସନ୍ତି ହାଟକୁ ବିକ୍ରି ବଟା କରିବା ପାଇଁ, କିଏ ବାଇଗଣ ଭେଣ୍ଡି କଲରା ଧରିକି, ତାଙ୍କୁ ମାରଧର କଲେ ଏବଂ ଫୋପାଡ଼ିଲେ, ତାଙ୍କ ଜିନିଷପତ୍ରକୁ ଗୋଇଠା ଫିଙ୍ଗିଲେ ଏବଂ ଜିନିଷ ଫିଙ୍ଗିଲେ ଏବଂ ବାଡ଼ି କିଳା ଧରିକି ଗୋଡ଼େଇଲେ। ତେଣୁ ମାମଲା 2-3 ମାମଲା ଦାୟର ହେଲା, ହବା ସ୍ୱାଭାବିକ। ଏବେ ପ୍ରଶ୍ନ ଘେରରେ ବବି ଦାସ, ବିରଜା ହାଟକୁ କାହିଁକି ସ୍ଥାନାନ୍ତର କରାଇଲେ ଆଉ ଏବେ ପୁଣି କାହିଁକି ବିରୋଧ, ତାକୁ ନେଇ ଉଠିଛି ପ୍ରଶ୍ନ। ହାଟର କିଛି ଜାଗା ବିରଜା ପ୍ରକଳ୍ପ ପାଇଁ ଯିବ, ତେବେ ବାକି ସ୍ଥାନରେ ହାଟ ପାଇଁ ପ୍ରଶାସନ ଅନୁମତି ଦେଇଥିଲା, ତାକୁ ନେଇ ଚାଷୀ ଓ ବେପାରୀ ବି ଖୁସି ଥିଲେ। ହେଲେ ଚାଷୀଙ୍କ ସ୍ୱାର୍ଥ ସହିତ ବବି ଦାସ ଓ ତାଙ୍କ ପରିବାର ଓ ସମର୍ଥକ ସାଙ୍ଘାତିକ ଖେଳ ଖେଳିଥିଲେ ବୋଲି ଅଭିଯୋଗ ହୋଇଛି। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।